ଆଜି ସିନ୍ନରରେ ପାରମ୍ପରିକ ରୀତିରେ ଅନୁଷ୍ଠିତ ହେବ ଗଜପତି ମହାରାଜଙ୍କ ପୁଷ୍ୟାଭିଷେକ। ଏ ଅବସରରେ ଗଜପତି ମହାରାଜ ସିଂହାସନ ଆରୋହଣ କରିବା ସହ ଅଭିଷିକ୍ତ ମଧ୍ୟ ହେବେ। ଏଥିପାଇଁ ସିନ୍ନରରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ଗଜପତି ମହାରାଜଙ୍କୁ ଅଭିମନ୍ତ୍ରିତ କରାଯିବ। ଷୋଳ ଶାସନର ବ୍ରାହ୍ମଣ ପୁରୋହିତମାନେ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ଶ୍ରୀମନ୍ଦିରରେ ପୌଷ ପୂର୍ଣ୍ଣିମା ଦେବାଭିଷେକ ନୀତି ସହ ପରମ୍ପରା ଅନୁଯାୟୀ ସିନ୍ନରରେ ମଧ୍ୟ ଗଜପତିଙ୍କର ରାଜାଭିଷେକ ଅନୁଷ୍ଠିତ ହେବ। ଏହି ପର୍ବରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରୀନହରରେ ପାରମ୍ପରିକ ଗଜପତିଙ୍କ ପୋଷାକରେ ସିଂହାସନରେ ବସିବା ପରେ ଅଭିଷେକ ଆରମ୍ଭ ହୁଏ। ଅଭିଷେକ ମହୋତ୍ସବ ପରେ ଷୋଳ ଶାସନରୁ ଆସିଥିବା ବ୍ରାହ୍ମଣମାନେ ଗଜପତିଙ୍କୁ ପଇତା ଦାନ କରି ଆଶୀର୍ବାଦ ପ୍ରଦାନ କରିବେ। ଆଜି ପବିତ୍ର ପୌଷ କୃଷ୍ଣ ପ୍ରତିପଦ ତିଥି। ଶ୍ରୀମନ୍ଦିରରେ ଗତକାଲି ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦେବାଭିଷେକରେ ଭଗବାନ ସ୍ୱୟଂ ପୁରୁଷୋତ୍ତମ ରାଜାଧିରାଜ ରୂପରେ ଅଭିଷେକ ହୋଇଥିଲେ ଏବଂ ଆଜି ଭଗବାନଙ୍କର ପରମ ପ୍ରିୟ ସେବକ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଶ୍ରୀନହରରେ ଆଜି ଅଭିଷେକ ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହେବ। ଏହି ଅଭିଷେକରେ ସ୍ୱତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରାଜାଙ୍କର ଅଭିଷେକ ଉତ୍ସବ, ମଙ୍ଗଳାରୂପଣ, ସୁବର୍ଣ୍ଣ ଯଜ୍ଞପବିତ ଏବଂ ରୌପ୍ୟ ଯଜ୍ଞପବିତ ରାଜାଙ୍କୁ ଲାଗି ହୋଇଥାଏ ଏବଂ ପୁଷ୍ୟାଭିଷେକ ଜନିତ ସମସ୍ତ ନୀତି କାନ୍ତି ଶ୍ରୀମନ୍ଦିରରେ ଶ୍ରୀନହରରେ ଶ୍ରୀ ଗଜପତି ମହାରାଜାଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ସ୍ତୋତ୍ରିୟ ବ୍ରାହ୍ମଣଗଣମାନେ ସମସ୍ତ ଭଗବାନ ଶ୍ରୀ ଚଳନ୍ତି ବିଷ୍ଣୁ ଭଗବାନ ଦିବ୍ୟସିଂହଦେବ ମହାରାଜଙ୍କର ମହାଭିଷେକରେ ଆଜି ସମସ୍ତେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ତାଙ୍କର ଦୀର୍ଘଜୀବୀ କାମନା କରିବେ।